नमस्कार दिनर बड़ खबर को स्वागत कर नीलिमा प्रथम नजर पकेबा हेडलाइंस हेडलाइंस इज ब्रॉट यू बाय खाना कोई सा भी हो इट टेस्ट बेस्ट ओनली विद बेस्ट ड्रॉप कुकिंग ऑयल बी श्योर इट्स प्योर केबे मिलिबो टीका चिंतारे 18-44 वर्ष बयसर लोके सरकारक नीरवता नै उठला प्रश्न विरोधीक अभियोग ग्लोबल टेंडर नारे लोकंकु भुआ बुलाउचन्ति सेपडे कोरोना टीका पई सब मुख्यमंत्रीकु चिठी लेखिले नवीन राज्यरे टीकाकरणरे केन्द्रर बड़ भूमिका वर्तमान सुधा आसिलाणी 85 लाख अधिक टीका राज्यमानंकु 50% मागणारे टीका देउचन्ति मोदी सरकार आदिवासी इलाकारे स्वास्थ्य सेवार आसिला असुस्थ चित्र ना अछन्ति डाक्टर ना अछन्ति स्वास्थ्यकर्मी दरकार 134 अछन्ति मात्र 17 राज्य सरकारंकु प्रश्न पिलांक जीवन सह खेल काहीकि यस जोगु राज्यरे 610 कोटी क्षति बात्या क्षयति नै मुख्यमंत्रीको समीक्षा परे सूचना 520 कोटी टंकार सरकारी भित्तिभूमि ओ 90 कोटी टंकार व्यक्तिगत संपत्तिर क्षति 11,000 गाँवें 60 लक्ष लोक हराइछन्ति प्रभावित बातिल हेबो कि युक्त दुई परीक्षा सीबीएसई द्वादश परीक्षा बंद निष्पत्ति परे एबे राज्यरे परीक्षा को नहीं बढ़ला चिंता इंटरनल परीक्षा होइनथिबारु कौन निष्पत्ति नेब विभाग ताहा उपरे नजर लक्ष लक्ष छात्र छात्री स्वास्थ्य और भविष्य सुरक्षा को नहीं प्रश्न छोट पिलांक टीकाकरण नहीं आउ पादे आगेला कोवैक्सीन पटना एम्स सेकेंड फेज क्लिनिकल ट्रायल आरंभ डीजीसीआई रो अनुमति परे कंपनी पक्षरु क्लिनिकल ट्रायल आरंभ होइतिबा सूचना झुंटी जलसेचन कोटि कोटि टंका खर्च करुछन्ति सरकार वर्ष वर्ष धरि विभाग द्वारा चासी प्रतारित होइतिबा अभियोग गजपति रु विशेष रिपोर्ट केबे मिलिबो टीका चिंतारे 18-44 वर्ष बयसर लोके सरकार कहिथिले टीका देबा पई एबे किंतु चुप होई बसछन्ती काहेकि सरकारक निरवता निरवता पछरे रहिछि कौन कारण आउ सरकारक निरवता को नै बर्षिछन्ती विरोधी ग्लोबल टेंडर नारे सरकार लोकंकु भुआ बुलाउथिबार अभियोग आनिछन्ती बीजेपी ओ कांग्रेस आउ जवाब रखिछि बिजेडी देखन्तु आमर रिपोर्ट भ्रमित अभियान राज्य सरकार आमर 18-44 एज ग्रुप सब लोक को टीका देवाई अर्डर दे सारी एपाई आप गोटे भी पैसा खर्च करने को पड़े ना ये दायित्व आपण सरकार राज्यर एक ग्रुप रुई कोटी लोक टीका नहीं पारे कुआडे गला टीका राज्य सरकार को घोषणा मुताबक काहीं 18-44 वर्ष लोक पाना टीका केउठी रहिला असुविधा सरकार को एपरी घोषणा सत थिला ना थिला भ्रमित अभियान पदारे पड़िला सरकार का भंडेबार आउ एक गुमर प्रथमे घोषणा आउ यहा परे सरकारी धोखा को नहीं असंतोष प्रकाश करिछंती साधारण लोके आउ सरकार को करिछंती प्रश्न बाण हाँ सर समस्त टीका तो नाउंट मत आज दवा थे फुल आसनी टीका ना टीका आसने दिजो फेरिक आसती थे तापर मुझे मो ड्यूटी कर सिक्यूरी ड्यूटी डे नाइट नाइट कर दवापी मैं कहीं कहना टीका नापी टीका तो आम तो जाऊे 10 थर लोक भिड़ आम मैं कहीं पचारू ना आउ आम तो जीविका तो आटकती आस चलाउे आम जिते गला तार लुक हजार तुम सीरीयल पड़ना फास्ट टीका दिखाई सेकेंड टीका दि जाए आसनी एर कौन टीका तो मिलूनि गला तो टीका नहीं तो सरकार तो किसी बुझुना आम तो मरण कर किसी बुझुना सरकार टीका केन्द्र गला टीका नहीं कौन तेणु विभिन्न प्रकार गोटे विभ्राट देती टीकाकरण नहीं विभ्राट हो केन्द्र सरकार जो राज्य को कोटा दबा कथा सी तो जोगे चलते ग्लोबल टेंडर नारे राज्य सरकार मारुथिले बाहासफुट टीका देवाठारु अधिक करुथिले प्रचार हेले सरकार को ए मिच्छो थ्योरी रो पोल खोली देथिले खोद स्वास्थ्य मंत्री नवकिशोर दास गोटिए पटे गणमाध्यम रे बयान दे निज पिठी निजे थापुड़ाइबा पई नव चेष्टा करितबा बेले अन्य पटे हाथ काटी लेखितबा चिट्ठी रे से खोली देथिले अनेक किछि गुमर सरकार को ए टीका गुमर खोलिबा परे
ଏବେ ସରକାରକୁ ନିଶାନା କରିଛନ୍ତି ବିରୋଧୀ। ବିଜେପି କହିଛି ସରକାର ରାଜ୍ୟବାସୀଙ୍କୁ ଭଣ୍ଡାଉଥିବା ବେଳେ ସତ ଏବେ ସାମ୍ନାକୁ ଆସିଛି। ଆଉ କଂଗ୍ରେସର ଜବାବ, ନିଜ ପାଖରେ ଟିକା ନଥାଇ କାହିଁକି ବାହାସ୍ଫୋଟ ମାରୁଥିଲେ ସରକାର। ସେବଡେ ବିଜେଡିର ଜବାବ, ଏପରି ସମୟରେ ରାଜନୀତି କରିବା ଠିକ୍ ନୁହେଁ। କିଏ ମନା କଲା ଓଡ଼ିଶା ସରକାରକୁ? ଗ୍ଲୋବାଲ ଟେଣ୍ଡର ଜରିଆରେ ଆମେରିକା, ସେମାନେ ନିଜେ କହୁଥିଲେ, ରଷିଆ, ଆମେରିକା, କାନାଡ଼ା, ବିଭିନ୍ନ ଦେଶର କମ୍ପାନୀମାନେ ଏଥିରେ ପାର୍ଟିସିପେଟ୍ କରିବେ। ଅସୁବିଧା କେଉଁଠି ରହିଲା? କାହିଁକି ଟେଣ୍ଡର ଏପରେ ସକ୍ସେସ୍ ହେଲେନି ଗ୍ଲୋବାଲ ଟେଣ୍ଡରରେ ମାନେ? ଏବଂ ଏତେ ଦିନ ବିତିଗଲା ପରେ ଆଜି ପୁଣି ସେହି ସ୍ଥାନକୁ ଫେରି ଯାଉଛନ୍ତି, କେନ୍ଦ୍ରକୁ ପୁଣି ଚିଠି ଲେଖୁଛନ୍ତି, କେନ୍ଦ୍ରକୁ କହୁଛନ୍ତି ଆମେ ପଇସା ଦେବୁ, ତୁମେ ଆମକୁ ଟିକା ଦିଅ। ତୁମେ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା ପାଇଁ ଦେଢ଼ ମାସ ତୁମେ ବିତେଇଦେଲ ଯେ ଗ୍ଲୋବାଲ ଟେଣ୍ଡର ଆମେ ଆଣିବୁ ବୋଲି, ପୁଣି କେନ୍ଦ୍ରକୁ ଚିଠି ଲେଖିକି ଆମକୁ ଆମେ ପଇସା ଦେବୁ, ଆମକୁ ଔଷଧ ଦିଅ। ମୋତେ ଲାଗୁଛି ଏହା ପଛରେ ଓଡ଼ିଶା ସରକାରର ରାଜନୀତି ଅଛି। କ'ଣ ପାଇଁ କହିଥିଲ 18 ବର୍ଷର ସବୁ ଯୁବକ ଯୁବତୀକି ମୁଁ ମାଗଣା ଟିକେଟ୍ ଦେବି? ଟିକା ନାହିଁ, ବୁକ୍ କରିନା, ରିଜର୍ଭେସନ୍ କରିନା, ପାଖରେ ଟିକା ନାହିଁ, କହିଦେଲ ସବୁ ସେଣ୍ଟର ବନ୍ଦ। ଇଆଡ଼େ ଭାରତ ସରକାର କହିଲାଣି ମନକୁ ଓଡ଼ିଶା ସରକାର ନେଇପାରିବେନି ବିନା ମୋ ପରିମିଶନରେ। ଭାରତ ସରକାର ଯଦି ଦୟା କରିବେ ତୁମେ 18 ବର୍ଷ ଯୁବକ ଯୁବତୀ ପାଇଁ ଟିକା ଆଣିବ। ଏଇନା ସବୁ ସେଣ୍ଟର ବନ୍ଦ, ଓଡ଼ିଶାରେ ସବୁ ସେଣ୍ଟର ବନ୍ଦ, କେବଳ ବୁଢ଼ାବୁଢ଼ୀଙ୍କ ସେଣ୍ଟର ଚାଲିଛି। ଇଏ ପ୍ରହସନ କରନି ନବୀନ ବାବୁ। ଗ୍ଲୋବାଲ ଟେଣ୍ଡର ଜରିଆରେ ଆକୁ କରିବା ପାଇଁ କେନ୍ଦ୍ର ସରକାରର ସହଯୋଗିତାରେ ଆକୁ ସେ ଟେଣ୍ଡର ବି କଲେ, ତା'ର ସଂଶୋଧନ ବି କଲେ। କାଲି ବି ମାନ୍ୟବର ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମହୋଦୟ ଲେଖିଛନ୍ତି କେନ୍ଦ୍ର ସରକାର, ଆମେ ଟଙ୍କା ଦେବୁ, କେନ୍ଦ୍ରର ଯାହା ଇଣ୍ଟରନ୍ୟାସନାଲ ରିଲେସନ ଦୃଷ୍ଟିରୁ ଯାହା ଯାହା ଆଇନଗତ ଦିଗ ଅଛି କରି ଆମକୁ ଟିକାର ବ୍ୟବସ୍ଥା କରନ୍ତୁ। ସମସ୍ତ ବ୍ୟୟବରାଦ ଦାୟିତ୍ୱ ରାଜ୍ୟ ସରକାରର। ଆମେ ଚାହୁଁଛୁ 7.4 କୋଟି ଲୋକଙ୍କୁ ଏଠି କିଭଳି ଭାବରେ ଟିକା ଦିଆଯାଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ହେଉଛି ଟାର୍ଗେଟ୍ ବା ସେଇଟା ହେଉଛି ସଂକଳ୍ପ। ରାଜ୍ୟରେ ଥିବା ସ୍ୱାସ୍ଥ୍ୟ କର୍ମୀଙ୍କ ମଧ୍ୟରୁ 98.3% ଅର୍ଥାତ 3,29,347 ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି। ଦ୍ୱିତୀୟ ଡୋଜ୍ ନେଇଛନ୍ତି 2,78,117 ଜଣ। ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କ ମଧ୍ୟରୁ ପ୍ରଥମ ଡୋଜ୍ ନେଇଛନ୍ତି 2,87,000 ଓ ଦ୍ୱିତୀୟ ଡୋଜ୍ ନେଇଛନ୍ତି 1,70,000 ଯୋଦ୍ଧା। 45 ବର୍ଷରୁ ଅଧିକ ବୟସର 42% ଲୋକ ପ୍ରଥମ ଡୋଜ୍ ନେଇଛନ୍ତି। ଏମାନଙ୍କ ସଂଖ୍ୟା 48,84,000। ଏହି ବର୍ଗରେ ଦ୍ୱିତୀୟ ଡୋଜ୍ ନେଇଛନ୍ତି 10,87,000 ଲୋକ। ତେବେ 18-44 ବର୍ଗରେ ପ୍ରଥମ ଡୋଜ୍ 7,25,000 ଲୋକ ନେଇଥିବା ବେଳେ ଦ୍ୱିତୀୟ ଡୋଜ୍ କେହି ନେଇନାହାନ୍ତି। ତେବେ ଗ୍ଲୋବାଲ ଟେଣ୍ଡର କରି ବିଦେଶୀ କମ୍ପାନୀଙ୍କ ପାଖରୁ ଟିକା କିଣିବା ସମ୍ଭବ ନୁହେଁ ଜାଣିବି, ରାଜ୍ୟ ସରକାର କାହିଁକି ଏପରି ଡ୍ରାମା କରୁଥିଲେ ତାକୁ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ସହ, ଭୁବନେଶ୍ୱରରୁ ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବାଜିଲା ଗ୍ଲୋବାଲ ଟେଣ୍ଡରର ଡେଙ୍ଗୁରା। ହେଲେ ଟେଣ୍ଡରରେ ଅଂଶଗ୍ରହଣ କଲେ ନାହିଁ କୌଣସି ଟିକା କମ୍ପାନୀ। ପଦାରେ ପଡ଼ିଲା ମିଛ ପ୍ରଚାର ସତ ଚେହେରା। ଆଉ ଏହାପରେ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଲେଖାଶ୍ରୀ କହିଲେ କେନ୍ଦ୍ର ବିରୋଧରେ ଡ୍ରାମା, ଫାର୍ସ ନାଟକ ପରେ ଶେଷରେ ଅକଳରେ ପଡ଼ି ସତ କହିଲେ। ଗ୍ଲୋବାଲ ଟେଣ୍ଡରର ହ୍ୟାଙ୍ଗ ଓଭରରୁ ଓହ୍ଲାଇଲେ ରାଜ୍ୟ ସରକାର, ଆଉ ନିଜେ ନୁହେଁ କେନ୍ଦ୍ର ଟିକା କିଣି ଦେଉ ବୋଲି କହିଲେ ରାଜ୍ୟ ସରକାର। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ, ଆଉ ଲୋଡ଼ିଲେ ସବୁ ରାଜ୍ୟ ସରକାରଙ୍କ ସହାୟତା। ନବୀନ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରୀୟ ସ୍ତରରେ ଟିକା ସଂଗ୍ରହ କରାଯାଇ ରାଜ୍ୟମାନଙ୍କୁ ଦିଆଯାଉ, ଟିକାକରଣ ନିୟମରେ ଆବଶ୍ୟକ ମୁତାବକ ପରିବର୍ତ୍ତନ କରିବାରେ କେନ୍ଦ୍ର ରାଜ୍ୟଗୁଡ଼ିକୁ ସୁଯୋଗ ଦେଉ। ପ୍ରଥମରୁ ଗ୍ଲୋବାଲ ଟେଣ୍ଡରକୁ ନେଇ ସରକାର ବେଶ ପ୍ରଚାର କରିବା ସହ 18-44 ବର୍ଷ ବୟସର ସମସ୍ତଙ୍କୁ ମାଗଣାରେ ଟିକା ଦିଆଯିବା ନେଇ ରାଜ୍ୟ ସରକାର ଘୋଷଣା କରିଥିଲେ। ହେଲେ ଗ୍ଲୋବାଲ ଟେଣ୍ଡରକୁ ନେଇ ସରକାର ବାହାସ୍ଫୋଟ ମାରୁଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଚିଠି ଗ୍ଲୋବାଲ ଟେଣ୍ଡରର ଗୁମରକୁ ଖୋଲି ଦେଇଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ନିର୍ଦ୍ଦେଶ ଦେଇଛନ୍ତି ଟିକାକରଣ ମଧ୍ୟ ଆମର 18-44 ବର୍ଷ ମାଗଣା ଦିଆଯିବ, ଆମେ ଟିକାକରଣକୁ ଆମେ ଗ୍ଲୋବାଲ ଟେଣ୍ଡର କରିଛୁ। ଏବଂ ଆପଣ ଜାଣିଛନ୍ତି ଆସନ୍ତା 4-6 ମାସ ଭିତରେ ନିଶ୍ଚିତ ଭାବରେ ଟିକାକରଣକୁ କରାଯିବ, ତା ସହିତ ଟେଷ୍ଟିଂ କରାଯିବ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଏପରି ଚିଠି ଲେଖାକୁ ସମାଲୋଚନା କରିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। ଲେଖାଶ୍ରୀ କହିଛନ୍ତି ଅକଳରେ ପଡ଼ିବାରୁ ଶେଷରେ ସତ କହିଛନ୍ତି ସରକାର। ରାଜ୍ୟ ସରକାର ବେଶ କିଛି ଦିନ ରାଜ୍ୟରେ କେନ୍ଦ୍ର ସରକାରଙ୍କ ବିରୋଧରେ ଡ୍ରାମା ଓ ପ୍ରହସନ କଲେ, ଗ୍ଲୋବାଲ ଟେଣ୍ଡର ନାଁରେ କେବଳ ନିଜର ପ୍ରଚାର କଲେ, ଆଉ ନିରାଶ ହେବା ପରେ ଏବେ ସତ ମାନିଲେ। ମୋଦି ସରକାର ଦେଶର 130 କୋଟି ଲୋକଙ୍କୁ ଟିକା ଦେବା ପାଇଁ କାର୍ଯ୍ୟ କରୁଛନ୍ତି। ମୋଦି ସରକାରଙ୍କ ସଂକଳ୍ପ, ଦେଶବାସୀ ଟିକା ନେବେ।
राज्य सरकार शेषकु संपूर्ण भाव निराश हेले अकलियारे पड़िला परे पुणी आउ थरे मोदी जी को भरोसा करिसंती पुणी मोदी जी को ही स्मरण करिसंती अकलियारे पड़िले जेंती राज्य सरकार शेषकु सत कहिला भलिया शेषकु स्वीकार कले जे मोदी जी ही टीका जगे दे परिबे ओडिसा को आ आमे मध्य प्रतिश्रुति दोछु जे ये मोदी सरकार संकल्प जेबे जेबे टीका तैयारी हबो लोकों पाखरे पहुँचब आवश्यकता अनुजाई पहुँचब कौनसी लोक बिना टीकारे रहिबे नाही देशव्यापी लोकंकर टीकाकरण हबो वर्ष शेष सुधा समस्त टीका पाइबे। ग्लोबल टेंडर बाहस्फोट मारुथुबा सरकार हठात यूटर्न नेबाकु नै एबे जोर धरिछि राज्य राजनीति। ब्युरो रिपोर्ट आर्गस न्यूज। टीका प्रदान क्षेत्र में प्रधानमंत्री भरोसा करथिबारु मुख्यमंत्री को धन्यवाद जणाइछन्ते केन्द्रमंत्री धर्मेन्द्र प्रधान। आज राउरकेला शहे सज्जा विशिष्ट कोविड हस्पिटाल लोकार्पण कार्यक्रम में जोगदे केन्द्रमंत्री धर्मेन्द्र प्रधान कहते टीका प्रदान क्षेत्र में केन्द्र सरकार समस्त समान भाव देखुं। ओडिशार जनसंख्या देशर जनसंख्यार 3% वर्तमान देश में 23 कोटी टीका उत्पादन होता बेले से 85 लक्ष टीका ओडिशा को आसी उत्पादित होता टीकारु राज्य को आसी पखापाखि 4% टीका केन्द्र सरकार समस्त समान भाव देखिंट केन्द्रमंत्री धर्मेन्द्र प्रधान। आउ टीका प्रदान क्षेत्र में मुख्यमंत्री नवीन पटनायक प्रधानमंत्री भरोसा कर मुख्यमंत्री को धन्यवाद जणाइछन्ति केन्द्रमंत्री धर्मेन्द्र प्रधान। आज राउरकेला कोविड हस्पिटाल लोकार्पण कार्यक्रम में जोगदे केन्द्रमंत्री धर्मेन्द्र प्रधान कहते आरंभ कि विलंबरे समस्त परामर्श केन्द्र सरकार ग्रहणीय लोक कल्याणकारी परामर्श ग्रहणीय हेबो देशवासी को टीका प्रदान पर केन्द्र सरकार काम कर 50% टीका केन्द्र सरकार दे 25% टीका राज्य सरकार आनिबार व्यवस्था अच्छी तेरे आउ 25% टीका कॉर्पोरेट चैनल मानक दि जाऊँ धर्मेन्द्र आउशार कॉर्पोरेट चैनल व्यवस्था टीकाकरण आरंभ हो धर्मेन्द्र प्रधान। बंधुगण आम समस्त दायित्व आउ भारतर वैज्ञानिक माने भारतर डॉक्टर्स माने भारतर एक्सपर्ट मान कैपेसिटी को आम समस्त भरोसा करू जुलाई मासरु प्रतिदिन 1 कोटी टीका निर्मित हम यही वर्ष सुधा आम लक्ष्य रखी 2021 भारत सब नागरिक को पर्याप्त मात्र टीका लगे भारत सरकार खोला मन रही जिते भल परामर्श आसब जी भी दब आरंभ दौ विलंब दौ कि असुविधा ना। राउरकेला इस्पात निदान केन्द्र लोकार्पित होता बेले ए केन्द्र रही 100 सज्जा विशिष्ट कोविड बेड जहां सुंदरगढ़ तथा आखपाख जिलार कोरोना रोगी लाभदायक है ज्वेल ओराम कहते पर्टिकुलरली मंत्री धर्मेन्द्र बाबू को धन्यवाद दे गोटे बहुत मान डिलापटेड बिल्डिंग थिला रेकर्ड समय रे, बहुत अल्प समय रे, से कंप्लीट करी जेहेतु ऑक्सीजन सहित बेड एवं वेंटिलेटर एवं आपणकर आईसीयू ये व्यवस्था ये कले बहुत ही लाभदायक हम पार्टिकुलरली सुंदरगढ़ जिले में झारसुगुड़ा सुंदरगढ़ पाखापाखी एवं देवगढ़ जिला पर्यंत लोक ये आसुचर लोक आसोना को मुकाबला करने मूल चाबी टीका और टीका केन्द्र सरकार आरंभ हो जोरदार प्रस्तुति। ब्यूरो रिपोर्ट अर्गस न्यूज। ओडिशा रे बढ़िला छत्तीसगढ़ पई कमिला ओईआरसी रो विचित्र नीति राज्य रे गत मार्च मासरे विद्युत दर वृद्धि कुने लोकों मध्ये तीव्र प्रतिक्रिया सृष्टि होइतिबा बेले एबे हीराकुद रो छत्तीसगढ़ को जोगाण होइतिबा विद्युत दर कमाइछि आयोग एहा कोनी जनसाधारण रे तीव्र असंतोष देखिबा को मिलिछि। छत्तीसगढ़ को राज्यवासी गठारु अधिक अनुकंपा देखाइछन्ति राज्य सरकार। कोरोना समय रे गत मार्च मासरे ओडिशा रो ग्राहकों पई विद्युत दर बढ़ाइतिले सरकार जहाँ देखा मिलता तीव्र असंतोष। एवं हीराकुद जल विद्युत प्रकल्प छत्तीसगढ़ नेजुर दर को एथर सरकार यूनिट पिछा 20 पैसा ह्रास कर गत मार्च मस पूर्व छत्तीसगढ़ सरकार विद्युत वितरण कंपानी CSPDCL यूनिट पिछा 2.009 पैसा दर में विजुड़ी नेउथला हेले दर कम करने जो दाबी रखी आगे मुंड नुआई ओईआरसी एहाकु 1.80 टंका को ह्रास कर बड़ कथा कोरोना सहित लड़ाई चलता बेले साधारण लोकों पर विजुड़ी दर वृद्धि बोझ उपर नलिता बिड़ापरी हो
ଖାଲି ସେତିକି ନୁହେଁ, ଗତ ମାର୍ଚ୍ଚ ମାସରେ ବଳକା ଦେୟକୁ ବଳପୂର୍ବକ ଆଦାୟ କରାଯାଇଥିଲା। ଏପରିକି କେତେକ କ୍ଷେତ୍ରରେ ବିଜୁଳି ସଂଯୋଗ ମଧ୍ୟ କାଟି ଦିଆଯାଇଥିଲା। ଏହି ଘଟଣାକୁ ଲୋକେ ଭୁଲି ନଥିବା ବେଳେ ଏବେ ଛତିଶଗଡ଼କୁ ଅନୁକମ୍ପା ପ୍ରଦର୍ଶନ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଦିବାସୀ ଇଲାକାରେ ପିଲାଙ୍କ ଜୀବନ ସହ ଖେଳ, ଚିକିତ୍ସା ପାଇଁ ନା ଅଛି ଭିତ୍ତିଭୂମି, ନା ଅଛନ୍ତି ଡାକ୍ତର ଓ ନର୍ସ। ଏ ଅଞ୍ଚଳରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ପାଇଁ 134 ଜଣ ଶିଶୁ ରୋଗ ବିଶେଷଜ୍ଞଙ୍କର ଆବଶ୍ୟକତା ଥିବାବେଳେ କେବଳ 17 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର, ଏବଂ ଆହୁରି 117 ଶିଶୁ ରୋଗ ବିଶେଷଜ୍ଞ ପଦବୀ ଏବେ ବି ଖାଲି ପଡ଼ିଛି। କେବେ ପୂରଣ ହେବ ଖାଲି ପଡ଼ିଥିବା ଶିଶୁ ବିଶେଷଜ୍ଞ ପଦ? ଅର୍ଗସର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଦରକାର 134 ଅଛନ୍ତି, ମାତ୍ର 17। ଆଦିବାସୀ ଇଲାକାରୁ ରାଜ୍ୟ ସରକାରଙ୍କୁ ପ୍ରଶ୍ନ, ପିଲାଙ୍କ ଜୀବନ ସହିତ କାହିଁକି ଏ ଖେଳ? କେବେ ପୂରଣ ହେବ ଖାଲି ପଡ଼ିଥିବା ଶିଶୁ ବିଶେଷଜ୍ଞ ପଦ? କରୋନା ସମୟରେ ପିଲାଙ୍କ ସ୍ୱାସ୍ଥ୍ୟ ସେବାର ଅସୁସ୍ଥ ଚିତ୍ର, ନା ଡାକ୍ତର ଅଛନ୍ତି, ନା ଅଛନ୍ତି ସ୍ୱାସ୍ଥ୍ୟକର୍ମୀ। ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଦିବାସୀ ଇଲାକାରେ ପିଲାଙ୍କୁ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି କି ସ୍ୱାସ୍ଥ୍ୟକର୍ମୀ ନାହାନ୍ତି। 2016ରୁ ବି କିଛି ଶିଖିଲାନି ସ୍ୱାସ୍ଥ୍ୟ ବିଭାଗ। ଏହି ବର୍ଷ ମାଲକାନଗିରି ଓ ଆଖପାଖ ଜିଲ୍ଲାରେ ଆତଙ୍କ ଖେଳାଇଥିଲା ଜାପାନୀ ଜ୍ୱର। ରାଜ୍ୟସଭାର ଉତ୍ତର ଉପରେ ନଜର ପକାନ୍ତୁ। 2016ରେ ଜାପାନିଜ୍ ଏନ୍ସେଫାଲାଇଟିସ୍ରେ 36 ଏବଂ ଆକ୍ୟୁଟ୍ ଏନ୍ସେଫାଲାଇଟିସ୍ରେ 100 ଶିଶୁ ପ୍ରାଣ ହରାଇଥିଲେ କେବଳ ମାଲକାନଗିରି ଜିଲ୍ଲାରେ। 2016 ମସିହାରେ ଜାପାନୀ ଏନ୍ସେଫାଲାଇଟିସ୍ ରୋଗ ଯୋଗୁଁ ମାଲକାନଗିରି ଜିଲ୍ଲାରେ ଶହ ଶହ ଶିଶୁଙ୍କର ମୃତ୍ୟୁ ଘଟିଥିଲା। ସେତେବେଳେ ସରକାରଙ୍କର ପାରିବା ପଣିଆ ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ହେଲେ ବର୍ତ୍ତମାନ ଜାପାନୀ ତ ନାହିଁ ସତ, କିନ୍ତୁ ଶିଶୁଙ୍କ ସୁରକ୍ଷା ପାଇଁ ଶିଶୁ ବିଶେଷଜ୍ଞଙ୍କ ପଦବୀ ପୂରଣରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ଗୁଣପୁର ମେଡ଼ିକାଲରେ 19 ଜଣ ଡାକ୍ତର ରହିବା କଥା, କିନ୍ତୁ ସେଠି ମାତ୍ର 8 ଜଣ ଡାକ୍ତର ଅଛନ୍ତି। ବିଶେଷଜ୍ଞ ଡାକ୍ତର ଦାନ୍ତ ପାଇଁ, ଆଖି ପାଇଁ ବା ଶିଶୁ ଡାକ୍ତର ଭଲ ନାହାନ୍ତି। ତାପରେ ବି ଚେତିଲେନି ସରକାର ପିଲାଙ୍କ ଜୀବନ ସହ ଖେଳ। ରାଜ୍ୟର ଆଦିବାସୀ ପ୍ରବଣ ବ୍ଲକ୍ଗୁଡ଼ିକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ପାଇଁ 134 ଜଣ ଶିଶୁ ରୋଗ ବିଶେଷଜ୍ଞଙ୍କର ଆବଶ୍ୟକତା ଥିବାବେଳେ କେବଳ 17 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର, ଏବଂ ଆହୁରି 117 ଶିଶୁ ରୋଗ ବିଶେଷଜ୍ଞ ପଦବୀ ଏବେ ବି ଖାଲି ପଡ଼ିଛି। ତେଣୁ ଯଦି କୋଭିଡ୍ର ତୃତୀୟ ଲହରରେ ଶିଶୁମାନେ ଅଧିକ ସଂଖ୍ୟାରେ ସଂକ୍ରମିତ ହୁଅନ୍ତି, ତେବେ ସେମାନଙ୍କର ଚିକିତ୍ସା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ସେପଟେ ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ଜଗନ୍ନାଥ ସରକାର ବି ସମସ୍ୟାକୁ ମାନିଛନ୍ତି। ଶିଶୁ ବିଭାଗରେ 134 ପଦବୀ ଥିବାବେଳେ ସରକାର 17 ପଦବୀ ନୀରବ ବସି ପଡ଼ିଛନ୍ତି, ଯାହାଫଳରେ କି ଆମେ ଯେକୌଣସି CSCକୁ ଗଲେ ସିଏ ତୁରନ୍ତ DHHକୁ ମାନେ ରେଫର କରିଦେଉଛନ୍ତି, ଯାହାଫଳରେ କି ଆମର ଛୋଟ ଶିଶୁମାନେ ମୃତ୍ୟୁମୁଖର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶା ସରକାର ଯେତିକି ବି ତତ୍ପର ଦେଖୁଛନ୍ତି, ପ୍ରତ୍ୟେକ ଜାଗାରେ ଗୋଟେ ଦେଉଛନ୍ତି ବି, ଯେହେତୁ ଡାକ୍ତର ସମସ୍ୟା ନିଶ୍ଚିତ ଭାବେ ରହିଛି, ଏଇଟା ସାରା ଓଡ଼ିଶାରେ ବି ସେ ଜିନିଷ ହେଇଛି, ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ସରକାର ଏଇ ଶିଶୁ ବିଶେଷଜ୍ଞ ଡାକ୍ତର ଦେବାର ବ୍ୟବସ୍ଥା କରିବେ। ମନ୍ତ୍ରୀ କହିଲେ ଆଗାମୀ ଦିନରେ ସରକାର ପଦକ୍ଷେପ ନେବେ। ଏ ଆଗାମୀ ଦିନ କେବେ ଆସିବ? କେବେ ସୁସ୍ଥ ହେବ ଆଦିବାସୀ ଇଲାକା? କେବେ ଆଦିବାସୀ ପିଲାଙ୍କ ଉପରେ ପଡ଼ିବ ସରକାରଙ୍କ ନଜର? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଛୋଟ ପିଲାଙ୍କ ଟିକାକରଣ ଦିଗରେ ଆଉ ପାଦେ ଆଗକୁ ବଢ଼ିଲେ ସ୍ୱଦେଶୀ ଟିକା କୋଭାକ୍ସିନ୍। DCGIର ଅନୁମତି ପରେ ବିହାର ପାଟନା ଏମ୍ସରେ 2-18 ବୟସ୍କଙ୍କ ଉପରେ ଫେଜ୍ 2 ଏବଂ ଫେଜ୍ 3 କ୍ଲିନିକାଲ୍ ଟ୍ରାଏଲ୍ ଆରମ୍ଭ କରିଛି ଭାରତ ବାୟୋଟେକ୍। ସମ୍ପୂର୍ଣ୍ଣ ସ୍ୱଦେଶୀ ଟିକା କୋଭାକ୍ସିନ୍କୁ ଭାରତ ବାୟୋଟେକ୍ ଏବଂ ICMR ପକ୍ଷରୁ ମିଳିତ ଭାବେ ବିକଶିତ ହୋଇଛି। ସାରା ଦେଶରେ 525 ସ୍ଥାନରେ ଏ ଟ୍ରାଏଲ୍ କରାଯିବ। ଏଥିରେ ଦିଲ୍ଲୀ ଏମ୍ସ, ମେଡ଼ିଟିନା ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ୍ ସାଇନ୍ସ ନାଗପୁର ସାମିଲ ରହିଛନ୍ତି। ବର୍ତ୍ତମାନ ସମୟରେ କୋଭାକ୍ସିନ୍, କୋଭିସିଲ୍ଡ ଏବଂ ସ୍ପୁଟନିକ୍ ଭିକୁ ଦେଶର ନାଗରିକଙ୍କୁ ଦିଆଯିବା ନେଇ ଅନୁମତି ମିଳିଛି। ବାତ୍ୟା ୟସ୍ର କ୍ଷୟକ୍ଷତି ଓ ପୁନରୁଦ୍ଧାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ୟସ୍ ଯୋଗୁଁ ରାଜ୍ୟରେ 610 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ରିପୋର୍ଟ ଦିଆଯାଇଛି। ବାତ୍ୟାରେ 11,000 ଗ୍ରାମର 60 ଲକ୍ଷ ଲୋକ ପ୍ରଭାବିତ ହୋଇଥିଲେ। ବାତ୍ୟାରେ 520 କୋଟି ଟଙ୍କାର ସରକାରୀ ଭିତ୍ତିଭୂମି ଓ 90 କୋଟି ଟଙ୍କାର ବ୍ୟକ୍ତିଗତ ସମ୍ପତ୍ତିର କ୍ଷତି ହୋଇଛି। ସମୁଦାୟ 610 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ବାତ୍ୟାରେ ଶକ୍ତି ବିଭାଗର 150 କୋଟି କ୍ଷତି, ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର, ପଞ୍ଚାୟତ ରୋଡ଼ର କ୍ଷୟକ୍ଷତି ପରିମାଣ 277 କୋଟି ଟଙ୍କା, ରିଲିଫ ପାଇଁ
66 କୋଟି ଟଙ୍କା ଆବଶ୍ୟକତା ରହିଛି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏହା ସହିତ ସମୁଦ୍ରକୂଳ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଲୁଣି ପାଣି ମାଡ଼ିଯିବାରୁ ଆଗାମୀ ଖରିଫ ଫସଲ ପାଇଁ ସମସ୍ୟା ଦେଖାଦେଇଛି। ତେଣୁ ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ ଓ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକମାନଙ୍କୁ ଏହାର ପ୍ରଭାବ ସମ୍ପର୍କରେ ଅନୁଧ୍ୟାନ କରି ପରାମର୍ଶ ପ୍ରଦାନ କରିବା ପାଇଁ କୁହାଯାଇଛି। କୋରାପୁଟ ଏସ୍ପି ଅଫିସ୍ ସାମ୍ନାରେ ମହିଳାଙ୍କ ଆତ୍ମହତ୍ୟ ଉଦ୍ୟମ। ମହିଳାଙ୍କୁ ଉଦ୍ଧାର କରି ସ୍ଥାନୀୟ ପୋଲିସ ଅଧିକାରୀ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ନ୍ୟାୟ ପାଇବା ଆଶାରେ ଏସ୍ପି ଅଫିସ୍କୁ ଆସିଥିଲେ ମହିଳା। ଅପରାହ୍ନ 2:30ରୁ ଏସ୍ପିଙ୍କୁ ଦେଖା କରିବାକୁ କହି ଦୀର୍ଘ ସମୟ ଧରି ଅପେକ୍ଷା କରି ବସିଥିଲେ ମହିଳା, କିନ୍ତୁ ଅଧିକାରୀ ସାକ୍ଷାତ କରିବାକୁ ସୁଯୋଗ ଦେଇନଥିଲେ। ଶେଷରେ ବିଳମ୍ବିତ ସନ୍ଧ୍ୟା ସମୟରେ ମହିଳା ଜଣକ ନିଜ ଶରୀରରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତେବେ ଆତ୍ମହତ୍ୟା ଉଦ୍ୟମ ବେଳେ ସେଠାରେ ଥିବା ପୋଲିସ ଅଧିକାରୀ ମହିଳାଙ୍କୁ ଉଦ୍ଧାର କରିଥିଲେ। ସିବିସି ଦ୍ୱାଦଶ ପରୀକ୍ଷା ବାତିଲ ନେଇ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି ପରେ କ'ଣ କରିବେ ରାଜ୍ୟ ସରକାର? ରାଜ୍ୟରେ ବାତିଲ ହେବ କି ଯୁକ୍ତ 2 ପରୀକ୍ଷା? ସିବିସି ପରୀକ୍ଷା ବାତିଲର ପଦାଙ୍କ ଅନୁସରଣ କରିବ କି ଓଡ଼ିଶା? ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ସହିତ ସିବିଏସ୍ଇର ଅନ୍ୟ ବିକଳ୍ପ ରହିଛି, ହେଲେ ଓଡ଼ିଶା ବୋର୍ଡରେ ଆଭ୍ୟନ୍ତରୀଣ ପରୀକ୍ଷା ହୋଇନାହିଁ, ଯାହାକି ଓଡ଼ିଶା ବୋର୍ଡ ଆଗରେ ବଡ଼ ଆହ୍ୱାନ। କାରଣ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ଭବିଷ୍ୟତର ଉଭୟର ସୁରକ୍ଷା ଜରୁରୀ। ସିବିଏସ୍ଇ ପରେ ଏବେ ଯୁକ୍ତ 2 ଚିନ୍ତା। କ'ଣ ହେବ ଯୁକ୍ତ 2 ପରୀକ୍ଷାର୍ଥୀଙ୍କ ଭାଗ୍ୟ? ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ ନେଇ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି ପରେ ଏବେ ଓଡ଼ିଶା ସରକାରଙ୍କ ଉପରେ ନଜର। ଯୁକ୍ତ 2 ପରୀକ୍ଷା ବାତିଲ ନେଇ ନେବେ କି ନିଷ୍ପତ୍ତି? ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ରାଜ୍ୟ ବୋର୍ଡ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ହେବ ନା ନାହିଁ ସେ ନେଇ ଆଲୋଚନା ହୋଇଛି। ଗଣଶିକ୍ଷା ମନ୍ତ୍ରୀଙ୍କ ସହ ସିଏଚ୍ଏସ୍ଇର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇ ବିଚାର ବିମର୍ଶ କରିଛନ୍ତି। ଆମର କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ବାସ୍ତବିକତା ସ୍ୱାଗତ ଯୋଗ୍ୟ, ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଆଗରୁ ବହୁବାର ପିଲାମାନଙ୍କୁ କହି ଆସିଛନ୍ତି ଯେ କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେବେ ଓଡ଼ିଶା ସରକାର ମଧ୍ୟ ସେ ନିଷ୍ପତ୍ତି ଆପଣାଇ ନେବାକୁ ମଧ୍ୟ ହୁଏତ ସେମାନେ ନିଶ୍ଚିତ ରୂପେ ତାକୁ ସ୍ୱାଗତ କରିବେ ବୋଲି ମଧ୍ୟ ବହୁ ସମୟରେ ଆମ ସରକାର ମଧ୍ୟ କହିଛନ୍ତି। ସିବିସି ପରୀକ୍ଷା ବାତିଲର ପଦାଙ୍କ ଅନୁସରଣ କରିବ କି ଓଡ଼ିଶା? ପରୀକ୍ଷା ବାତିଲ ପାଇଁ ସହମତିର ସୂଚନା ମିଳିଛି, କାରଣ କରୋନା ଓ ପରୀକ୍ଷା ଏକା ସାଙ୍ଗରେ ଚାଲିପାରିବ ନାହିଁ। ସିବିଏସ୍ଇ ପରି ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ହିଁ ରାସ୍ତା। ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ ସହ ସିବିଏସ୍ଇର ଅନ୍ୟ ବିକଳ୍ପ ରହିଛି। ପରୀକ୍ଷାର୍ଥୀ ଚାହିଁଲେ କରୋନା ପରେ ପରୀକ୍ଷା ଦେଇପାରିବେ। ଏବେ ଓଡ଼ିଶା ବୋର୍ଡ ଆଗରେ ବଡ଼ ଆହ୍ୱାନ। ସିବିଏସ୍ଇ ପରି ଓଡ଼ିଶା ବୋର୍ଡରେ ହୋଇନାହିଁ ଆଭ୍ୟନ୍ତରୀଣ ପରୀକ୍ଷା, କିପରି ହେବ ଆଭ୍ୟନ୍ତରୀଣ ମୂଲ୍ୟାଙ୍କନ? କଲେଜ ପାଖରେ ରହିବ କି ଏକଚାଟିଆ ଅଧିକାର, ନା ବିଶେଷଜ୍ଞଙ୍କ ଦ୍ୱାରା ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଗାଇଡଲାଇନ? ଥିଓରୀ ଓ ପ୍ରାକ୍ଟିକାଲର ମୂଲ୍ୟାଙ୍କନ କିପରି କରାଯିବ? ଏନେଇ ଆଶଙ୍କାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଷ୍ଟେକ୍ ହୋଲ୍ଡରଙ୍କ ମତାମତ ନିଆଯିବ କି? ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଆଭିମୁଖ୍ୟ ଉପରେ ନଜର ରହିଛି, କାରଣ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ଭବିଷ୍ୟତର ପ୍ରଶ୍ନ। ସ୍ୱାସ୍ଥ୍ୟ ଓ ଭବିଷ୍ୟତ ଉଭୟର ସୁରକ୍ଷା ଜରୁରୀ। ଆଭ୍ୟନ୍ତରୀଣ ପରୀକ୍ଷାଟା ସେମାନେ ଇଂଲିଶ ମିଡିୟମ ପିଲାମାନେ ସିବିଏସ୍ଇ ପିଲାମାନଙ୍କର ହେଇଯାଇଛି, ଏମାନଙ୍କର ହେଇନି, ତେଣୁ ତା ପାଇଁ ଏମାନେ ଚାହିଁଲେ ଅନଲାଇନ୍ ମୋଡ୍ରେ ଗୋଟେ ଆଭ୍ୟନ୍ତରୀଣ ପରୀକ୍ଷା ଅବଜେକ୍ଟିଭ ଟାଇପ୍ କରିପାରିବେ। ଯଦି ରାଜ୍ୟ ସରକାର ଚିନ୍ତା କରିବେ ତାକୁ ଇଣ୍ଟରନାଲ ଇଭାଲୁଏସନ କିଛି କରିବା ପାଇଁ, ଆମେ ଯୋଉ ଆଗକୁ ଯୋଉ ଅଧିକ ହାୟର ଷ୍ଟଡିଜ୍ କରିବୁ ଆମେ କୋଉ ବେସିକ୍ରେ ଆମକୁ ରେଜଲ୍ଟ ମିଳିବ, ସେଇଟା ହଉଛି ମୁଖ୍ୟ ପ୍ରଶ୍ନ। ଆମକୁ ରେଜଲ୍ଟଟା ମିଳିବ କେମିତି? ଆମକୁ 11th ଷ୍ଟାଣ୍ଡାର୍ଡର ରେଜଲ୍ଟ ଅନୁସାରେ ରେଜଲ୍ଟ ମିଳିବ ବା 10th ଷ୍ଟାଣ୍ଡାର୍ଡର ଷ୍ଟାଣ୍ଡାର୍ଡ ଅନୁସାରେ ମିଳିବ? ତ ପରୀକ୍ଷା ବାତିଲ କରିବାଟା ବଡ କଥା ନୁହଁ, ବଡ କଥା ହଉଛି କୋଉ ବେସିକ୍ସରେ ପିଲାଙ୍କୁ ସେମାନେ ରେଜଲ୍ଟ ଦେବେ, ପିଲାଙ୍କୁ ପାସ୍ କରିବେ। ପୂର୍ବରୁ ସିବିଏସ୍ଇ ଯେଉଁ ନିଷ୍ପତ୍ତି ନେଇଛି ରାଜ୍ୟ ସରକାର ତାହାକୁ ଅନୁକରଣ କରିଛନ୍ତି। ସେହି ଦୃଷ୍ଟିରୁ ରାଜ୍ୟ ସରକାର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିବା ନେଇ ଅନୁମାନ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି ପରେ ଗୁଜରାଟ ଓ ମଧ୍ୟପ୍ରଦେଶ ସରକାର ଯୁକ୍ତ 2 ପରୀକ୍ଷା ବାତିଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସମୟ ଛି ବୁଲେଟିନ୍ କୁ ରଖିବା, ନମସ୍କାର।